Hello everyone, welcome to this channel. Today we are going to learn how to have a conversations about sleep in English. We will practice a lot of sentences related to sleep so that you can talk about sleep with confidence. Okay, so let's start. Let's practice. କେଉଁ ସମୟରେ ତୁମେ ଶୋଇବାକୁ ଯାଅ ଯଦି ଆମେ କାହାକୁ କ୍ୱେଶ୍ଚିନ୍ କରୁଛେ କି କେଉଁ ସମୟରେ ତୁମେ ଶୋଇବାକୁ ଯାଅ ତ ଆମେ କ୍ୱେଶ୍ଚିନ୍ କରିବା ଇଂଲିଶରେ ଆଟ୍ ହ୍ୱାଟ୍ ଟାଇମ୍ ଡୁ ୟୁ ଗୋ ଟୁ ବେଡ୍ ଆଟ୍ ହ୍ୱାଟ୍ ଟାଇମ୍ ଡୁ ୟୁ ଗୋ ଟୁ ବେଡ୍ ଦେଖିବା ଯଦି ଆପଣଙ୍କୁ କେହି କ୍ୱେଶ୍ଚିନ୍ କରୁଛନ୍ତି କି ଆଟ୍ ହ୍ୱାଟ୍ ଟାଇମ୍ ଡୁ ୟୁ ଗୋ ଟୁ ବେଡ୍ ତ ଆପଣ କେମିତି ଆନ୍ସର କରିପାରିବେ ସେ କ୍ୱେଶ୍ଚିନ୍ର ଆପଣ କହିପାରିବେ ଆଇ ଗୋ ଟୁ ସ୍ଲିପ୍ ଆଟ୍ 10 PM ମାନେ ମୁଁ ରାତି 10ଟାରେ ଶୋଇବାକୁ ଯାଏ ବା ଆପଣ କହିପାରିବେ ଆଇ ଏମ୍ ମୋର୍ ଅଫ୍ ଅ ନାଇଟ୍ ଆଉଲ୍ ସୋ ଆଇ ୟୁଜୁଆଲି ଗୋ ଟୁ ବେଡ୍ ଆରାଉଣ୍ଡ 3 AM I am more of a night owl. Night owl ର ମାନେ ହେଉଛି ଯେଉଁମାନେ ରାତିରେ ଡେରିରେ ଶୋଇଥାନ୍ତି ଯେଉଁମାନଙ୍କ ରାତିରେ ଡେରିରେ ଶୋଇବାର ଅଭ୍ୟାସ ଥାଏ ସେମାନଙ୍କୁ ନାଇଟ୍ ଆଉଲ୍ କୁହାଯାଏ ଯଦି ଆପଣଙ୍କର ବି ସେମିତି ଅଭ୍ୟାସ ଅଛି ରାତିରେ ଡେରିରେ ଶୋଇବାର ତ ଆପଣ କହିପାରିବେ ଆଇ ଏମ୍ ମୋର୍ ଅଫ୍ ଅ ନାଇଟ୍ ଆଉଲ୍ ସୋ ଆଇ ୟୁଜୁଆଲି ଗୋ ଟୁ ବେଡ୍ ଆରାଉଣ୍ଡ 3 AM ବା ଆପଣ ଯେଉଁ ବି ଟାଇମ୍ରେ ଶୋଇଥାନ୍ତି ସେଇ ଟାଇମ୍ରେ ଆପଣ ମେନସନ୍ କରିପାରିବେ ଓକେ ନେକ୍ସଟ ଦେଖିବା I like to get up early so I usually go to bed by 9 PM ମାନେ ମୁଁ ସକାଳେ ଶୀଘ୍ର ଉଠିବାକୁ ପସନ୍ଦ କରେ ସେଥିପାଇଁ ମୁଁ ରାତି 9ଟାରେ ଶୋଇଯାଏ ଓକେ ନେକ୍ସଟ ଦେଖିବା I don't have a strict bed time I go to sleep when I feel tired ମାନେ ଆପଣ କହୁଛନ୍ତି କି I don't have a strict bed time I go to sleep when I feel tired ମାନେ ମୋର କୌଣସି strict bed time ନାହିଁ ମାନେ କୌଣସି ଟାଇମ୍ର ଫିକ୍ସ ନାହିଁ ମୋତେ ଯେତେବେଳେ ଲାଗେ କି ମୋତେ ଏବେ ଶୋଇବାର ଅଛି ମୁଁ ସେତେବେଳେ ଶୋଇବାକୁ ଯାଏ ଆପଣ ଏମିତି ବି କହିପାରିବେ ଓକେ ନେକ୍ସଟ ଦେଖିବା ସକାଳେ ତୁମେ କେତେବେଳେ ଉଠ ଯଦି ଆମେ କାହାକୁ ପଚାରୁଛେ ସକାଳେ ତୁମେ କେତେବେଳେ ଉଠ ତ ପଚାରିବା ଇଂଲିଶରେ when do you wake up in the morning when do you wake up in the morning ଯଦି ଆମକୁ କେହି ପଚାରନ୍ତି ତ ଆମେ ଆନ୍ସର କରିପାରିବା I usually wake up at 6:30 AM ମାନେ ମୁଁ ସାଧାରଣତଃ ସକାଳ 6:30ରେ ଉଠେ ଓକେ କହିପାରିବା ଆମେ I'm not really a morning person so I usually wake up around 10 AM I'm not really a morning person morning person ମାନେ ହେଉଛି ଯେଉଁମାନେ ଶୀଘ୍ର ସକାଳେ ଉଠିଥାନ୍ତି ସେମାନଙ୍କୁ morning person କୁହାଯାଏ ଆପଣ କହୁଛନ୍ତି କି ମୁଁ morning person ନୁହେଁ ତ ସେଥିପାଇଁ ମୁଁ ଦିନ 10ଟାରେ ଉଠେ I am an early riser so I wake up at 5:30 AM I am an early riser ମାନେ ଯେଉଁମାନେ ସକାଳେ ଶୀଘ୍ର ଉଠନ୍ତି ସେମାନଙ୍କୁ early riser କୁହାଯାଏ ତ ଆପଣ କହୁଛନ୍ତି କି ମୁଁ early riser so I wake up at 5:30 AM ତ ମୁଁ ସକାଳେ 5:30ରେ ଉଠେ ଆପଣ ଏମିତି ବି କହିପାରିବେ ଓକେ ନେକ୍ସଟ ଦେଖିବା ତୁମକୁ କିଏ ଉଠାନ୍ତି ଯଦି ଆମେ କାହାକୁ ପଚାରୁଛେ କି ତୁମକୁ କିଏ ଉଠାନ୍ତି ତ ପଚାରିବା who wakes you up who wakes you up ଯଦି ଆମକୁ କିଏ ପଚାରନ୍ତି ତ ଆମେ କହିପାରିବା I wake up on my own ମାନେ ମୁଁ ନିଜେ ଉଠେ I wake up on my own ନେକ୍ସଟ ଦେଖିବା I set an alarm to wake up ମାନେ ମୁଁ ଉଠିବା ପାଇଁ କି ଆଲାର୍ମ ସେଟ୍ କରେ ଓକେ A family member helps me wake up A family member helps me wake up ମାନେ ଆପଣଙ୍କ ଫ୍ୟାମିଲି ମେମ୍ବରରୁ କେହି ଜଣେ ଆପଣଙ୍କୁ ହେଲ୍ପ କରନ୍ତି ଉଠିବା ପାଇଁ କି ଯେମିତିକି ଆପଣ କହିପାରିବେ ମୋ ବାପା ମୋତେ ଉଠାନ୍ତି ତ କହିପାରିବେ My father wakes me up ଯଦି ଆପଣ କହୁଛନ୍ତି କି ମୋ ମା ମୋତେ ଉଠାନ୍ତି ତ ଆପଣ କହିପାରିବେ My mother wakes me up ଓକେ ନେକ୍ସଟ ଦେଖିବା ସେ ଶୋଇବା ସମୟରେ ଜୋରରେ ଘୁଙ୍ଗୁଡ଼ି ମାରନ୍ତି କେମିତି କହିବା ଇଂଲିଶରେ He snores loudly when he sleeps He snores loudly when he sleeps snore ମାନେ ଘୁଙ୍ଗୁଡ଼ି ମାରିବା ଓକେ ନେକ୍ସଟ ଦେଖିବା ମୋର ଶୀଘ୍ର ଉଠିବା ଅଭ୍ୟାସ ନାହିଁ ତ କହିବା I'm not in the habit of getting up early I'm not in the habit of getting up early next ଶୀଘ୍ର ଉଠିବା ଅଭ୍ୟାସ କର ଯଦି ଆମେ ଜଣକୁ ଆଡଭାଇସ୍ ଦଉଛେ କି ଶୀଘ୍ର ଉଠିବା ଅଭ୍ୟାସ କର ତ କହିବା ଇଂଲିଶରେ practice waking or getting up early practice waking or getting up early ଆସନ୍ତାକାଲି ସକାଳେ ମୁଁ ଡେରି ପର୍ଯ୍ୟନ୍ତ ଶୋଇବି ତ କହିବା ଇଂଲିଶରେ I will sleep in tomorrow morning I will sleep in tomorrow morning sleep in ର ମାନେ ହେଉଛି ଡେରି ପର୍ଯ୍ୟନ୍ତ ଶୋଇବା ଓକେ ନେକ୍ସଟ ୱାନ୍ ମୁଁ କ୍ଳାନ୍ତ ଅନୁଭବ କରୁଛି ତେଣୁ ମୁଁ ଶୋଇବାକୁ ଚାହେଁ ତ କହିବା I am feeling tired so I want to sleep I am feeling tired so I want to sleep next one ଏହା ବିଷୟରେ ଭାବି ତୁମ ନିଦ ଖରାପ କରନି ମାନେ ଯଦି ଜଣଙ୍କର ସହିତ ଝଗଡ଼ା ହେଇଯାଇଛି ଆଉ ତାଙ୍କୁ ନିଦ ହଉନି ରାତିରେ ତ ଆପଣ କହୁଛନ୍ତି କି ଏହା ବିଷୟରେ ଭାବି ତୁମ ନିଦ ଖରାପ କରନି ତ କହିବେ ଇଂଲିଶରେ don't ruin your sleep thinking about this don't ruin your sleep thinking about this ମୋ ନିଦ ପୁରା ହେଇନାହିଁ I haven't had enough sleep
I haven't had enough sleep. ଏଟା have not ର contrast haven't. Okay, haven't. I haven't had enough sleep. ମତେ ମୋ ନିଦ ପୁରା କରିବାର ଅଛି ତ କହିବା ଇଂଲିଶରେ I have to catch up on my sleep. I have to catch up on my sleep. Catch up on ର ମାନେ ହେଉଛି ନିଦ ପୁରା କରିବା. ଓକେ ନେକ୍ସଟ ଦେଖିବା ଶୋଇବାକୁ ଯିବା ପୂର୍ବରୁ ଲାଇଟ୍ ବନ୍ଦ କର ତ କହିବା Turn off the lights before you go to bed. Turn off the lights before you go to bed. Next one. ଟିକେ ଶବ୍ଦ ହେଲେ ବି ମୋ ନିଦ ଭାଙ୍ଗି ଯାଏ ତ କହିବା ଇଂଲିଶରେ even the slightest sound disturbs my sleep और ଆମେ କହିପାରିବା I am a light sleeper. Okay. Even the slightest sound disturbs my sleep or I am a light sleeper. Okay. Next one. ଯେଉଁମାନେ ବହୁତ ଶୋଇଥାନ୍ତି ମୁଁ ସେମାନଙ୍କ ମଧ୍ୟରୁ ଜଣେ ଆପଣ କହୁଛନ୍ତି କି ଯେଉଁମାନେ ବହୁତ ଶୋଇଥାନ୍ତି ନା ମୁଁ ସେମାନଙ୍କ ମଧ୍ୟରୁ ଜଣେ ତ କହିବେ I am one of those who sleeps a lot. I am one of those who sleeps a lot. ନେକ୍ସଟ ଦେଖିବା ମତେ ବିଲକୁଲ ବି ନିଦ ଲାଗୁନାହିଁ ଯଦି ଆପଣଙ୍କୁ କିଏ କହୁଛି କି ଆରେ ବହୁତ ଡେରି ହେଇଗଲାଣି ଯା ଶୋଇବୁ ଯା ତ ଆପଣ କହୁଛନ୍ତି କି ମତେ ବିଲକୁଲ ବି ନିଦ ଲାଗୁନାହିଁ ତ କହିବେ ଇଂଲିଶରେ I am not feeling sleepy at all. I am not feeling sleepy at all. ମତେ ବିଲକୁଲ ବି ନିଦ ଲାଗୁନାହିଁ I am not feeling sleepy at all. ନେକ୍ସଟ ଗଭୀର ନିଦରେ ଶୋଇଛି ତ କହିବା ୟାକୁ ଇଂଲିଶରେ she is sleeping soundly ବା ଆମେ କହିପାରିବା she is sleeping deeply ବା ଆମେ ଏମିତି ବି କହିପାରିବା she is sleeping like a baby. She is sleeping like a baby. ଛୋଟ ଛୁଆମାନେ ଯେମିତି ଚିନ୍ତାମୁକ୍ତ ହେଇକି ଆରାମସେ ପିସଫୁଲି ଶୋଇଥାନ୍ତି ତ କହିପାରିବା she is sleeping like a baby. ଓକେ ନେକ୍ସଟ ଦେଖିବା ମୁଁ ଗତ କିଛି ଦିନ ଧରି ଠିକସେ ଶୋଇ ନାହିଁ ତ କହିବା ଇଂଲିଶରେ I haven't slept well for the past few days. I haven't slept well for the past few days. Next one. ତୁମେ ରାତିରେ ଶୋଇବା ସମୟରେ କାହିଁକି ଚିତ୍କାର କରୁଥିଲ ଯଦି ଜଣେ କିଏ ରାତିରେ ଶୋଇବା ସମୟରେ ଚିତ୍କାର କରୁଥିଲେ ଆଉ ଆପଣ ସକାଳେ ଉଠିକି ପଚାରୁଛନ୍ତି କି ତୁମେ ରାତିରେ ଶୋଇବା ସମୟରେ କାହିଁକି ଚିତ୍କାର କରୁଥିଲ ତ ପଚାରିବେ ଇଂଲିଶରେ Why were you crying out in a sleep at night? Why were you crying out in your sleep at night? Crying out ର ମାନେ ହେଉଛି ଚିତ୍କାର କରିବା ଓକେ ନେକ୍ସଟ ଦେଖିବା ମୋତେ କିଛି ସମୟ ପାଇଁ ଶୋଇବା ଆବଶ୍ୟକ ତ କହିବା I need to get some sleep for a while. I need to get some sleep for a while. Next one. ମୁଁ ଶୋଇବାକୁ ଯାଉଛି କହିବା I am going to bed ବା ଆମେ କହିପାରିବା I am going to hit the sack ଆମେ କହିପାରିବା I am going to hit the hay. Okay. Hit the sack ଆଉ hit the hay ଏଟା ହେଉଛି idiom. Okay. ଏହାର ମାନେ ହେଉଛି ଶୋଇବାକୁ ଯିବା. Okay. ମୁଁ କାଲି ରାତିରେ ବହୁତ ଡେରିରେ ଶୋଇଲି ତ କହିବା ଇଂଲିଶରେ I slept very late last night. I slept very late last night. ମତେ ଅନ୍ଧାର ରୁମରେ ଭଲ ନିଦ ହୁଏ ଆପଣ କହୁଛନ୍ତି କି ମତେ ଅନ୍ଧାର ରୁମରେ ନା ଭଲ ନିଦ ହୁଏ ତ କହିବେ ଇଂଲିଶରେ I sleep better in a dark room. I sleep better in a dark room. Next one. ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର କର ନାହିଁ ତ କହିବା Do not use the phone before going to bed. Do not use the phone before going to bed. Next one. ସେ ଶୀଘ୍ର ଶୋଇ ପଡ଼ିଲା ତ କହିବା ଇଂଲିଶରେ She fell asleep quickly. She fell asleep quickly. ସେ ଶୀଘ୍ର ଶୋଇ ପଡ଼ିଲା She fell asleep quickly. Next one. ମୁଁ ଦିନ ବେଳା କିଛି ସମୟ ବିଶ୍ରାମ କରେ ତ କହିବା ଇଂଲିଶରେ I rest for a while during the day. I rest for a while during the day. ତୁମ ଆଖିରେ ଏବେ ବି ନିଦ ଅଛି ଯଦି ଆମେ ଜଣକୁ କହୁଛେ କି ତୁମ ଆଖିରେ ଏବେ ବି ନିଦ ଅଛି ତ କହିବା There is still sleep in your eyes ବା ଆମେ କହିପାରିବା You still have sleep in your eyes. Okay. Next one. ମୁଁ ବହୁତ କମ୍ ଶୋଇଥାଏ ତ କହିବା ଇଂଲିଶରେ I sleep very little. I sleep very little. Next. ମୋତେ ଆଜି ରାତିରେ ଶୀଘ୍ର ଶୋଇବାର ଅଛି ଆପଣ କହୁଛନ୍ତି କି ମୋତେ ଆଜି ରାତିରେ ଶୀଘ୍ର ଶୋଇବାର ଅଛି ମେ ବି ଆପଣଙ୍କର କିଛି କାମ ଥାଇପାରେ କାଲି ସକାଳେ ତ ଆପଣ କହୁଛନ୍ତି କି ମୋତେ ଆଜି ରାତିରେ ଶୀଘ୍ର ଶୋଇବାର ଅଛି ତ କେମିତି କହିବେ ଇଂଲିଶରେ I have to go to bed early tonight. I have to go to bed early tonight. Next one. ମୋତେ ଶୀଘ୍ର ଉଠେଇଦେବ ଆମେ ଯଦି ଜଣକୁ କହୁଛେ ମୋତେ ଶୀଘ୍ର ଉଠେଇଦେବ ତ କହିବା ଇଂଲିଶରେ wake me up soon. Wake me up soon. ମୋତେ ଶୀଘ୍ର ଉଠେଇଦେବ wake me up soon. Next one. ମୋତେ ଏବେ ବି ନିଦ ଲାଗୁଛି ତ କହିବା I'm still feeling sleepy और ଆମେ କହିପାରିବା I'm still feeling drowsy.
I am still feeling sleepy ବା ଆମେ କହିପାରିବା I am still feeling drowsy. ମୋତେ ନିଦ ନ ଆସିବାର ସମୟ ଆସିଛି ତ କହିବା I have a problem with insomnia. I have a problem with insomnia. ଓକେ ତୁମେ ଶୋଇଲ ନା ନାହିଁ ଯଦି ଆମେ ଜଣକୁ କଲ୍ କରିକି ପଚାରୁଛି କି ତୁମେ ଶୋଇଲ ନା ନାହିଁ ତ ପଚାରିବା Did you sleep or not? Did you sleep or not? ମୁଁ ଟିଭି ଦେଖିଲା ପରେ ଶୋଇବି କହିବା I will sleep after watching TV. I will sleep after watching TV. Next one ତୁମକୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ଉଚିତ ତ କହିବା You should go to bed early and wake up early. You should go to bed early and wake up early. ତୁମକୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ଉଚିତ You should go to bed early and wake up early. ମୁଁ ଗତ ରାତିରେ ଗୋଟେ ଭଲ ସ୍ୱପ୍ନ ଦେଖିଲି ତ କହିବା ଇଂଲିଶରେ I had a wonderful dream last night. I had a wonderful dream last night. Next ଯଦି ଆପଣ କହୁଛନ୍ତି କି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ବା ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ତ କହିବେ ଇଂଲିଶରେ I had a nightmare. I had a nightmare. Nightmare ମାନେ ଦୁଃସ୍ୱପ୍ନ ଓକେ ନେକ୍ସଟ ଦେଖିବା ତୁମେ ଶୋଇବା ପୂର୍ବରୁ କ'ଣ କର ଯଦି ଆମେ କାହାକୁ ପଚାରୁଛୁ କି ତୁମେ ଶୋଇବା ପୂର୍ବରୁ କ'ଣ କର ତ ପଚାରିବା ଇଂଲିଶରେ What do you do before you go to bed? What do you do before you go to bed? Next one ଯଦି ଆପଣଙ୍କୁ କିଏ ପଚାରିଲା କି ଆପଣ କ'ଣ କରନ୍ତି ତ ଆପଣ କହୁଛନ୍ତି କି ମୁଁ ଶୋଇବା ପୂର୍ବରୁ କ୍ଷୀର ପିଏ I drink milk before going to bed. I drink milk before going to bed. ଯଦି ଆପଣ କହୁଛନ୍ତି ମୁଁ ଶୋଇବା ପୂର୍ବରୁ ଭଲ ସଙ୍ଗୀତ ଶୁଣେ ତ ଆପଣ କହିପାରିବେ I listen to good music before going to bed. I listen to good music before going to bed. ମୁଁ ଶୋଇବା ପୂର୍ବରୁ ଭଲ ସଙ୍ଗୀତ ଶୁଣେ I listen to good music before going to bed. Next one ସେ ଶୋଇଛି କି ଆମେ ଯଦି ପଚାରୁଛେ ସେ ଶୋଇଛି କି ତ ପଚାରିବା Is he sleeping? Is he sleeping? ଯଦି ଆନ୍ସରରେ କହୁଛନ୍ତି ହଁ ସେ ଶାନ୍ତିରେ ଶୋଇଛି ତ କହିବେ Yes, he is sleeping peacefully. Yes, he is sleeping peacefully. ଯଦି କହୁଛନ୍ତି କି ନା ସେ ଶୋଇ ନାହିଁ ତ କହିବେ No, he is not sleeping. No, he is not sleeping. ଯଦି କହୁଛନ୍ତି ସେ ଚେଇଁଛି ତ କହିବେ He is awake. He is awake. Next one ମୁଁ ଠିକ୍ ସମୟରେ ଶୋଇଥାଏ ଏବଂ ଠିକ୍ ସମୟରେ ଉଠିଥାଏ ତ କହିବା ଇଂଲିଶରେ I sleep on time and wake up on time. I sleep on time and wake up on time. ମୁଁ ଠିକ୍ ସମୟରେ ଶୋଇଥାଏ ଏବଂ ଠିକ୍ ସମୟରେ ଉଠିଥାଏ I sleep on time and wake up on time. Next one ତାଙ୍କୁ ଶୋଇବାକୁ ଦିଅ Let him sleep. Let him sleep. ତାଙ୍କୁ ଶୋଇବାକୁ ଦିଅ Let him sleep.